ଡକ୍ଟର ରାଜ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହେଁ ଯେ ବର୍ତ୍ତମାନ ସରକାର ଯୋଉ ଭଳି ଭାବେ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି ଯେ ମଦର ବନ୍ଦ ହବା ଦରକାର, ମଦ ବନ୍ଦ ହବା ଦ୍ଵାରା ଅନେକ ଯୋଉମାନେ ମହିଳା ମାନେ ଆନ୍ଦୋଳନ କରି ଆସୁଥିଲେ, ଯୋଉ ମହିଳା ମାନଙ୍କର ଦାବି ଥିଲା ଯେ ଆମ ପରିବାର ବର୍ବାଦ ହେଇଯାଉଛି, ଆମକୁ ନ୍ୟାୟ ମିଳୁ, କିନ୍ତୁ ଏସବୁ କ୍ଷେତ୍ରରେ ଆପଣଙ୍କୁ ଲାଗୁଛି ଯେ ରାଜ୍ୟ ସରକାର ଏ ଦିଗରେ ଖୁବ ଶୀଘ୍ର ଏକ ବଡ କାର୍ଯ୍ୟାନୁଷ୍ଠାନ ନେଇପାରିବେ, ବଡ ପଦକ୍ଷେପ ନେଇପାରିବେ? ଡକ୍ଟର ରାଜ। ମୁଁ ପ୍ରଥମେ କହିଲି, ସରକାରଙ୍କ ହାତରେ ପାୱାର ଅଛି, ସରକାର ଚାହିଁଲେ ସବୁ କିଛି କରିପାରିବେ। କିନ୍ତୁ ଯେମିତି ଭାଇ ମାନେ ସବୁ କହୁଛନ୍ତି ଯେ ରାଜସ୍ୱ ଉପରେ ପ୍ରଭାବ ପଡିବ, ଯେମିତି ସିଏ ବି ଭାଇନା କହିଲେ ଯେ ହଁ, ବାହାର ରାଜ୍ୟର ମାନେ କଣ ଚୋରା ମଦ ପୁଣି ବିକ୍ରି ହବ, ଇଏ ଏଟା ବି। ବିଭୂତି ଭୂଷଣ ସାହୁ ଆମ ସହିତ ଯୋଉ ଯୋଡି ହେଇଛନ୍ତି। ମୁଁ ଡକ୍ଟର ରାଜ, ମୁଁ ଆପଣଙ୍କ ପାଖକୁ ଯିବି। ବିଭୂତି ବାବୁ, ଆପଣ ଲାଗୁଛି ଯେ ରାଜ୍ୟ ସରକାର ମଦକୁ ବନ୍ଦ କରିପାରିବେ? ବିଭୂତି, ଶୁଣି ପାରୁଛନ୍ତି? ନାଇଁ ବିଭୂତି ବାବୁ, ଆପଣ ଅଡିଓ ସେଟିଂ ଆଉ ଥରେ କରିନିଅନ୍ତୁ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛି। ଡକ୍ଟର ରାଜ, ଆପଣ କଣ କହୁଥିଲେ? ସରକାର ଚାହିଁଲେ ବନ୍ଦ କରିପାରିବେ? ନା, ମୁଁ କହୁଛି ସରକାରଙ୍କ ହାତରେ ସବୁ କିଛି ଅଛି, ସରକାରଙ୍କ ହାତରେ ପାୱାର ଅଛି, ସରକାର ଚାହିଁଲେ ସବୁ କିଛି କରିପାରିବେ। କିନ୍ତୁ ଯେମିତି ଭାଇ ମାନେ ସବୁ କହୁଛନ୍ତି ଯେ ବାହାର ରାଜ୍ୟରୁ ମଦ ଚୋରାରେ ବିକ୍ରି ହବ, ଦେଶୀ ମଦ ମହୁଲି ମଦ ବିକ୍ରି ହବ, ଲୋକ ଖାଇକି ଦେହ ଖରାପ ଅଧିକା ହବ, ଇଏ ବି ଯଦି ଆମେ ଆଖିରେ ରଖିବୁ ଦେଖିବୁ, ତାହେଲେ ସିଏ ବି 100% ସତ କଥା। କିନ୍ତୁ ଆମକୁ ପ୍ରଥମେ ତ ଆମ ମାନଙ୍କୁ ସଜାଗ ହବା ପାଇଁ ପଡିବ, ଆମେ ମାନେ ସଜାଗ ହବା ଦରକାର। ସରକାର ଯେତିକି ସଜାଗ ହେବେ, ଆମେ ମାନେ ଯଦି ସମସ୍ତେ ସହଯୋଗ କରିବୁ ସରକାରଙ୍କୁ, ତାହେଲେ ଆପଣଙ୍କର ମଦ ବନ୍ଦ ହବା ପାଇଁ ବେଶୀ ସମୟ ଲାଗିବ ନାହିଁ। ମାନେ ଯେମିତିକି ଆଜିକା କଥା, ମୋର ଜଣେ କ୍ଲାଇଣ୍ଟ, ମୋର ଜଣେ ପେସେଣ୍ଟ ଆପଣଙ୍କର ଦୀର୍ଘ 3 ମାସ ତଳେ, ମାନେ ବିଗତ 3 ମାସ ପୂର୍ବରୁ ସେ ମୋ ପାଖକୁ ଆସିଥିଲେ ଟ୍ରିଟମେଣ୍ଟ ହବା ପାଇଁ। ମୁଁ ତାଙ୍କୁ ଯେ ପଚାରିଲି, ଆପଣ ଆଲକୋହଲ ନିଅନ୍ତି ଆଜ୍ଞା? ହଁ ସାର୍, ମୁଁ ନିଏ। ସତ କହିଲେ, ହଁ ସାର୍ ନିଏ। ମୁଁ ଯଦି ଆପଣ ଆଲକୋହଲ ଛାଡିବେ ତାହେଲେ ମୁଁ ଆପଣଙ୍କୁ ମେଡିସିନ ଦେବି, ନହେଲେ ଆପଣଙ୍କର ବହୁତ କ୍ଲିନିକ ଅଛି, ବହୁତ ଡକ୍ଟର ଅଛନ୍ତି, ତାଙ୍କୁ ଯାଇପାରିବେ। 3 ମାସ ପରେ ଆଜିକାର ଖବର, ତାଙ୍କର ମତେ ଖବର ଆସିଲା ଯେ ସେ ଲୋକ ଡେଥ୍ କରିଗଲେ। ତା ମାନେ ଦେଖନ୍ତୁ, ସେଇ ଲୋକ, ସେଇ ଗୋଟାଏ ଲୋକ ତାଙ୍କ ଘର ସମ୍ଭାଳୁଥିଲା, ତାଙ୍କ ଘର ଫ୍ୟାମିଲି ମେମ୍ବର ସାତ ଜଣ। ତାମାନେ ସେଇ ଲୋକଟା ଯଦି ମୋ କଥାରେ ସୁଧୁରି ଯାଇଥାନ୍ତା 3 ମାସ ଭିତରେ, ମୋ ମେଡିସିନ ଖାଇ ସେ ହୁଏତ ଭଲ ହେଇପାରିଥାନ୍ତା କି ସୁସ୍ଥ ରହିପାରିଥାନ୍ତା। ତେଣୁ ମଦ ପାଇଁ ବହୁତ କିଛି ଜୀବନ ଯାଉଛି, ବହୁତ କିଛି ଲୋକ ପ୍ରୋବ୍ଲେମରେ ପଡୁଛନ୍ତି। ଯଦି ସଚେତନ ନ ହେବେ, ତାହେଲେ ସରକାର ବି କିଛି କରିବେନି। କେବଳ ମଦ ବନ୍ଦ କଥା କୁହାଗଲା, ହଁ, ଗଭର୍ଣ୍ଣମେଣ୍ଟ ଆକ୍ସନ ନେବେ ଯେ ଆପଣ ମଦ ପିଇବେ ତା ପାଇଁ ଫାଇନ ପଡିବ, ମଦ ପିଇବେ ଯଦି ଧରା ହେଲେ ତାହେଲେ ଜେଲ ଯିବେ। ଏସବୁ ଯଦି କଡା ପଦକ୍ଷେପ ନେବେ ତାହେଲେ କିଛିଟା ହେଇପାରିବ। ଚୋରା ମଦ ଯଦି ବିକ୍ରି ହୁଏ, ଚୋରା ମଦକୁ ଆପଣଙ୍କର ଯିଏ ବିକୁଛି ତା ଉପରେ ଆକ୍ସନ ନିଆଯିବ, ତାହେଲେ ଗଭର୍ଣ୍ଣମେଣ୍ଟ କିଛି କରିପାରିବ ମତେ ଲାଗୁଛି। ନାଇଁ ଡକ୍ଟର ରାଜ, ଗୁଜରାଟରେ ବନ୍ଦ ଅଛି, ବିହାରରେ ବନ୍ଦ ଅଛି ମଦ, ଓଡିଶାରେ ମଦ ବନ୍ଦ ହେଇପାରିବ ଏଇଭଳି ଏକ? ହେଇପାରିବ ସାର୍, ହେଇପାରିବ। ସରକାର ଚାହିଁବେ କି? ସରକାର ଚାହିଁଲେ ସାର୍, ଶୁଣନ୍ତୁ, ମୁଁ ରିସେଣ୍ଟ 8 ମାସ ତଳେ ୟୁପି ଗଲି। ୟୁପିରେ ପ୍ରତ୍ୟେକ 100 କିଲୋମିଟର ଦୂରରେ ଗୋଟେ ସିକ୍ୟୁରିଟି ଥିବା ମଦ ଦୋକାନ, ତାଙ୍କର ତ କାହିଁ କିଛି ଝାମଲା ନାହିଁ। ହଁ, କିଛି ଲୋକ ଚୋରା, ଯାହାର ପିଇବା ପାଇଁ ଇଚ୍ଛା ଅଛି, ମରିବା ପାଇଁ ଇଚ୍ଛା, ଯମ ଡାକୁଛି, ସେ ତ ଆଜ୍ଞା ଯିବ ହିଁ ଯିବ ଲୁଚିକି। ଡକ୍ଟର ରାଜ, ଯେ ୟୁପିରେ ଝାମଲା ହଉନାହିଁ, ମଦ ପିଇକି ଲୋକ ଭଦ୍ର ଭାବେ କଥାବାର୍ତ୍ତା କରୁଛନ୍ତି ସେୟା ନୁହେଁ। ୟୁପିରେ ମଧ୍ୟ ଗଣ୍ଡଗୋଳ ହଉଛି, ୟୁପିରେ ମଧ୍ୟ ହଣାକାଟ ହଉଛି, ୟୁପିରେ ମଧ୍ୟ ପରିବାର ପାରିବାରିକ ସ୍ତରରେ ଅଶାନ୍ତି ସୃଷ୍ଟି ହଉଛି। ମଦ ଯିଏ ପିଇବ ସେ ପରିବାରରେ ଅଶାନ୍ତି ହବ, ସେ ସମାଜର କ୍ଷତି ହବ, ଏ କଥା ସମସ୍ତେ ଜାଣିଛନ୍ତି।